ଆସ ଜାଣିବା କେତେଟା ଜେନେରାଲ ନଲେଜ। ଭାରତର କେଉଁ ରାଜ୍ୟ ପୋଙ୍ଗଲ ପର୍ବ ପାଇଁ ପ୍ରସିଦ୍ଧ ଅଟେ? ଉତ୍ତର ହେଲା ତାମିଲନାଡୁ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଉତ୍ତର ହେଲା 30। ପୃଥିବୀର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଉତ୍ତର ହେଲା ଗ୍ରୀନଲ୍ୟାଣ୍ଡ। କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ? ଉତ୍ତର ହେଲା ଭାଟିକାନ ସିଟି। ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଉତ୍ତର ହେଲା 25 ବର୍ଷ। ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଉତ୍ତର ହେଲା କତାର। ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଉତ୍ତର ହେଲା 25 ବର୍ଷ। କେଉଁ ଦେଶ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା? ଉତ୍ତର ହେଲା ଆମେରିକା। ବିଧାନସଭା ପରିଷଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଉତ୍ତର ହେଲା 30 ବର୍ଷ। ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଉତ୍ତର ହେଲା 35 ବର୍ଷ। କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଉତ୍ତର ହେଲା ବିଛା। ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର ହେଲା 21। କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? ଉତ୍ତର ହେଲା ସୁଦାନ। କେଉଁ ପଶୁ ଲୁହାକୁ ଖାଇ ହଜମ କରିପାରେ? ଉତ୍ତର ହେଲା କୁମ୍ଭୀର। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ହେଲା ରାଜେନ୍ଦ୍ର ପ୍ରସାଦ। ଜିଏସଟି ଭାରତରେ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଲା 2017 ମସିହାରେ। ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ଅଛି? ଉତ୍ତର ହେଲା 5ଟି। ପୃଥିବୀର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ଉତ୍ତର ହେଲା ଅଷ୍ଟ୍ରେଲିଆ। ପୃଥିବୀର ସବୁଠାରୁ ଗଭୀରତମ ମହାସାଗରର ନାମ କ'ଣ? ଉତ୍ତର ହେଲା ପ୍ରଶାନ୍ତ ମହାସାଗର। ପୃଥିବୀର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଉତ୍ତର ହେଲା ପ୍ରଶାନ୍ତ ମହାସାଗର। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ଉତ୍ତର ହେଲା ମଧ୍ୟପ୍ରଦେଶ। ଭାରତର କେଉଁ ସହର ଅଙ୍ଗୁର ପାଇଁ ପ୍ରସିଦ୍ଧ? ଉତ୍ତର ହେଲା ନାସିକ। କେଉଁ ଦେଶର ଗୋଟେ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଉତ୍ତର ହେଲା ଭୁଟାନ। ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଉତ୍ତର ହେଲା 7ଟି। ପୃଥିବୀର ସବୁଠାରୁ ଛୋଟ ମହାସାଗରର ନାମ କ'ଣ? ଉତ୍ତର ହେଲା ଆଟଲାଣ୍ଟିକ। ଚୀନର ଜାତୀୟ ଖେଳ କ'ଣ? ଉତ୍ତର ହେଲା ଟେବୁଲ ଟେନିସ୍। କେଉଁ ଭଗବାନଙ୍କର ବଡ଼ ଭକ୍ତ ହେଉଛନ୍ତି ହନୁମାନ? ଉତ୍ତର ହେଲା ଶ୍ରୀରାମ। ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଉତ୍ତର ହେଲା ରାଷ୍ଟ୍ରପତି। ବିମାନ ଟାୟାର କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ଉତ୍ତର ହେଲା ନାଇଟ୍ରୋଜେନ। କେଉଁ ରାଜ୍ୟ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? ଉତ୍ତର ହେଲା ମହାରାଷ୍ଟ୍ର। କେଉଁ ରାଜ୍ୟରେ ଚନ୍ଦନର ଘନ ଜଙ୍ଗଲ ରହିଛି? ଉତ୍ତର ହେଲା କର୍ଣ୍ଣାଟକ।
କେଉଁ ରାଜ୍ୟରେ ଝାନ୍ସୀ ନଗର ରହିଛି? ଉତ୍ତର ହେଲା ଉତ୍ତରପ୍ରଦେଶ। କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଉତ୍ତର ହେଲା ନେପାଳ। କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଉତ୍ତର ହେଲା ଅଣ୍ଡା। କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଲା ଉତ୍ତରାଖଣ୍ଡ।